ତରଫରୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଆସି ଆଜି ପହଞ୍ଚିଛୁ କଟକ ଜିଲ୍ଲା ଅନ୍ତର୍ଗତ କେନ୍ଦୁପାଟଣା ସ୍ଥାନରେ ଆମେ ଆସି ପହଞ୍ଚିଛୁ। ଆମ ସହିତ ରହିଛନ୍ତି ଏହି ଅନୁଷ୍ଠାନର କର୍ମକର୍ତ୍ତା। ତାଙ୍କଠାରୁ ଆସନ୍ତୁ ଏହି ଅନୁଷ୍ଠାନର ବିଷୟରେ ସବିଶେଷ ଭାବରେ ଜାଣିବା। ଏହି ଅନୁଷ୍ଠାନ, ପ୍ରଥମେ ଆପଣଙ୍କର ପରିଚୟ ଆମେ ଜାଣିବାକୁ ଚାହୁଁଛୁ। ମୋ ନାଁ ଶ୍ରୀ ନିରଞ୍ଜନ ଭୂୟାଁ, ସମ୍ପାଦକ, ଚିତ୍ରପଡ଼ା ସାର୍ବଜନୀନ ଦୁର୍ଗା ପୂଜା କମିଟି, କେନ୍ଦୁପାଟଣା। ଆପଣ ଏହି ଅନୁଷ୍ଠାନ କେତେ ବର୍ଷ ଧରି ଚାଲୁଛନ୍ତି? ଏ ଅନୁଷ୍ଠାନଟି 28 ବର୍ଷ ପଦାର୍ପଣ କରିଛି। 27 ବର୍ଷ ପରେ 1996 ମସିହାରେ ଏଠାରେ ଏହି ମଣ୍ଡପଟି ସ୍ଥାପନ କରାଯାଇଥିଲା। ଏହାର ସୃଷ୍ଟିକର୍ତ୍ତା ହେଉଛନ୍ତି ଦୁଇ ଜଣ। ଜଣେ ହେଉଛନ୍ତି ଦିଗମ୍ବର ନାୟକ ଓ ଆମର ଗତ କିଛି ଦିନ ତଳେ ଇହଧାମ ତ୍ୟାଗ କରିଥିବା ଆମ ସଭାପତି ଡକ୍ଟର ରାଧାନାଥ ଭୂୟାଁ ମିଳିତରେ ଏଠାରେ ଗୋଟିଏ ଦୁର୍ଗା ମଣ୍ଡପ ସ୍ଥାପନ କରିବା ପାଇଁ ଉଦ୍ୟମ କଲେ ଏବଂ ତାହା ଏଇଥିପାଇଁ ହେଲା ଯେ ଏଠାରେ ଗୋଟିଏ ବରଗଛ ମୂଳରୁ ମୁଣ୍ଡ, ମାଆଙ୍କର ମୁଣ୍ଡଟିଏ ବାହାରିଲା ଏବଂ ସେ ମାଆଙ୍କର ମୁଣ୍ଡଙ୍କର ସ୍ୱପ୍ନାଦେଶରେ ଦିଗମ୍ବର ନାୟକ ପ୍ରେରଣା ଦେଲେ ଏଠି ଏ ଅନୁଷ୍ଠାନଟାକୁ ଚଳେଇ ରଖିବା। ଆମେ କେନ୍ଦୁପାଟଣା, ବରାଦ, କୋଲଣପୁର, ଗୁହାଳ, ନେମାଳ, ନଗସିଂହ ଏଇଭଳି ଅନେକ ଗୁଡ଼ିଏ ପଞ୍ଚାୟତର ସମ୍ମିଶ୍ରଣରେ ସମସ୍ତ ଲୋକମାନଙ୍କୁ ଆମେ ସାମିଲ କରି ଯାହାର ନାଁ ଦେଲୁ ସାର୍ବଜନୀନ ଦୁର୍ଗା ପୂଜା କମିଟି। ଏଠାରେ ସମସ୍ତେ ଏକତ୍ରିତ ହୁଅନ୍ତି ଏବଂ ଦଶହରା ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ପ୍ରାୟ ଏ ଅଞ୍ଚଳର ବହୁ ଜନସମାଗମ ଏଠାରେ ହେଇଥାଏ। ହଜାର ହଜାର ଲୋକ, ନରନାରୀ, ପିଲା ଛୁଆ ସମସ୍ତେ ଆସି ଏହି ମଣ୍ଡପର ଯାହା ଦେବୀ ମା ଅବତାର କରିଛନ୍ତି, ତାକୁ ଦେଖନ୍ତି। ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଆପଣମାନେ ଦେଖିଥିବେ ସବୁ ଜାଗାରେ ଦଶ ଭୁଜା ଦୁର୍ଗା ବା ଅଷ୍ଟଭୁଜା ଦୁର୍ଗା, କିନ୍ତୁ ଏଠାରେ ଆମେ ଚଣ୍ଡୀପୁରାଣରୁ ବାହାର କଲୁ ଯେ ଦୁର୍ଗା ହେଉଛନ୍ତି ପରବର୍ତ୍ତୀ କ୍ଷେତ୍ରରେ ମହାଲକ୍ଷ୍ମୀ ଏବଂ ମହାଲକ୍ଷ୍ମୀ ସ୍ୱରୂପା ଦୁର୍ଗା ହେଉଛନ୍ତି ଅଷ୍ଟଦଶ ଭୁଜା ଦୁର୍ଗା। ତେଣୁ ସେଇ ଅଷ୍ଟଦଶ ଦୁର୍ଗା ଆମେ ସ୍ଥିର କରି ଏଠାରେ ସ୍ଥାପନ କଲୁ ଏବଂ ତାହା 28 ବର୍ଷରେ ପଦାର୍ପଣ କରିଛି। 27 ବର୍ଷ ପରବର୍ତ୍ତୀ ସମୟରେ ଆମେ 28 ବର୍ଷରେ ଏ ବର୍ଷ ଦୁର୍ଗା ପୂଜା ବହୁତ ଧୁମଧାମରେ କରାଯାଉଛି। ଗୋଟିଏ ବହୁ ଜନସମାଗମ। ଷଷ୍ଠୀ ଠାରୁ, ମୁଁ ଆପଣଙ୍କୁ କହିଲି, ଷଷ୍ଠୀ ଠାରୁ ଦଶମୀ ପର୍ଯ୍ୟନ୍ତ ଆପଣ ଦେଖିବେ ଯେ ଏବେ ବି ଦେଖୁଛନ୍ତି, ଯଦି କ୍ୟାମେରା ଦେଖେଇବେ ଯେ କେତେ ଜନସମାଗମ। ଏବଂ ଆଉ ଗୋଟିଏ କଥା ମୁଁ କହିବି, ଏହାର ବିଶେଷତ୍ୱ ହେଉଛି ଏ ଅଞ୍ଚଳରେ କେଉଁଠି ରାବଣ ପୋଡ଼ି ହୁଏ ନାହିଁ। କାରଣ ଦଶାନନକୁ ନିହତ କରିବା ପାଇଁ ଶ୍ରୀରାମଚନ୍ଦ୍ର ଯେଉଁ ଦୁର୍ବାର ଯୁଦ୍ଧ କରିଥିଲେ ଏବଂ ସେଥିରେ ସେ ରାବଣକୁ ନିହତ କରିଥିଲେ, ତାପରେ ସେମାନେ ଆସିଲେ ନାଇଁ, ଆସିଲେ ଅଯୋଧ୍ୟା ଆସିଲେ। ଅଯୋଧ୍ୟାରେ ବିଜୟା ଦଶମୀ ପାଳନ କଲେ। ସେଇ ବିଜୟା ଦଶମୀର ସ୍ମୃତି ବହନ ସରକାର ତରଫରୁ କ'ଣ ସାହାଯ୍ୟ ସହଯୋଗ ରହିଛି ଅନୁଷ୍ଠାନ ଆଉ କ'ଣ ଭକ୍ତଜନମାନଙ୍କ କେମିତି କ'ଣ ସାହାଯ୍ୟ ସହଯୋଗ? ନା, ସେଭଳି ଆମେ କୌଣସି ବିଶେଷ ସାହାଯ୍ୟ ପାଇନାହୁଁ କୋଉଠି। ଯାହା ଶ୍ରଦ୍ଧାଳୁ ଓ ଭକ୍ତମାନେ ଏଠାକୁ ଆସି ସେମାନଙ୍କର ଦାନ ଦିଅନ୍ତି ଏବଂ ଆମେ 300 ସଭ୍ୟ କରିଛୁ, ଯେଉଁ ସଭ୍ୟମାନେ କି ପ୍ରଥମେ 100 ଟଙ୍କା ଦେଉଥିଲେ। ତାପରେ 250 ଟଙ୍କା ହେଲା, ତାପରେ 300 ଟଙ୍କା ହେଲା, ଏବେ 500 ଟଙ୍କା ଲେଖା ଦେଇ ଆମେ ଆମ ଅନୁଷ୍ଠାନକୁ ଚଳାଇଲୁ। ଆଉ ଯାହା ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଯାହା କିଛି ଦିଅନ୍ତି, ସେମାନଙ୍କ ସଖ୍ୟ ଅନୁସାରେ ଆମେ ତାହାକୁ ମଧ୍ୟ ଗ୍ରହଣ କରି ସେଇ ପୂଜା କାମରେ ଲଗାଉ। ମାଙ୍କର ଅଲୌକିକ ଅନୁଭୂତି ବହୁତ। ଗୋଟେ କଥା ହେଲା, ଥରେ ଏମିତି ଗୋଟେ ଘଟଣା ହେଲା। ଜଣେ ଭଦ୍ର ବ୍ୟକ୍ତି, ସେ କହୁଥିଲେ ଯେ ମୁଁ ବହୁ ଅସୁବିଧାରେ ପଡ଼ିଥିଲି। ମୁଁ ଆସି ଏଠାରେ ମାଙ୍କ ପାଖରେ କାମନା କରି ଯାଇଥିଲି ଏବଂ ମୋର ସଫଳ ହେଲି। ଯାହାଫଳରେ ସେବେଠାରୁ ସେ ଯେଉଁ ଶାଢ଼ୀ ଦାନ କଲେ, ସେତେବେଳେ ମାଟିର ଶାଢ଼ୀ ଦିଆହେଉଥିଲା ଏବଂ ଏବେ ଏବେ ଆମେ ବସ୍ତ୍ର ଶାଢ଼ୀ ଅର୍ପଣ କରୁଛୁ ଏବଂ ତାହା ହେଉଛି ଅନ୍ୟ କୌଣସି ସୂତା ଶାଢ଼ୀ ନୁହେଁ, ପାଟ ଶାଢ଼ୀରେ କରାଯାଏ। ଏବଂ ସେଇ ପାଟ ଶାଢ଼ୀ ଯେଉଁମାନେ ଭକ୍ତ, ସେମାନଙ୍କର ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେଇମାନେ ହିଁ ଆଣିକି ଦିଅନ୍ତି ଏବଂ ଆମେ ମାଆଙ୍କୁ ଦେଇଥାଉ। ଠିକ୍ ଅଛି, ଆମ ସହିତ ଏତେ ସମୟ ଯୋଡ଼ି ରହିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଅନ୍ୟ ଜଣେ ଅଛନ୍ତି, ଆମ ସହିତ ଯୋଡ଼ି ରହିଛନ୍ତି ଭାଇଚାରା। ତାଙ୍କଠାରୁ ମାଆଙ୍କ ବିଷୟରେ କିଛି ବଳରାମ ବେହେରା, ବସେଇ। ମାଙ୍କ ଦ୍ୱାରା ବହୁତ ଉପକୃତ ହଉଛୁ। ଯୋଡ଼ି ରହିଛନ୍ତି ଜଣେ ଶ୍ରଦ୍ଧାଳୁ ଭକ୍ତ ମା ଜଣେ ଆସିକି ରହିଛନ୍ତି। ତାଙ୍କଠାରୁ ଆସନ୍ତୁ ଜାଣିବା ତାଙ୍କ ପରିଚୟ ସହିତ ମାଆଙ୍କର କ'ଣ ଅନୁଭୂତି କ'ଣ ରହିଛି ସେ ବିଷୟରେ। ଆସିଛି କୁଳିଆ। ଏଇ ତ ବହୁତ ଦିନ ଲାଗିଛି ମାଆଙ୍କର ଦର୍ଶନ। ପୁଣି ବର୍ଷ ମାନେ ପୁଣି ଆର ବର୍ଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ ପୁଣି ମାଆଙ୍କ ଦର୍ଶନ ପାଇଁ। ଆଜି ଦିନ କେମିତି କ'ଣ ଅନୁଭବ କରୁଛନ୍ତି?